ସେଇଥିପାଇଁ ଆଶାୟୀ ସଂଖ୍ୟା ବଢ଼ିଛି। ତେଣୁ ଆଜି ଯେଉଁ ବୈଠକ ହେଇଥିଲା ଆମର, ଆପଣମାନେ ଜାଣିଛନ୍ତି 2019 ମସିହାରେ ଟୁଟୁ ମଳିକ, ହରିକୃଷ୍ଣ ମଳିକ ଚେୟାରମ୍ୟାନ୍ ଥିଲେ, ଟୁଟୁ ମଳିକ ନେତୃତ୍ୱରେ ସହଯୋଗରେ ହିଁ ବିଜୁ ଜନତା ଦଳ ଯିଏ ମାନ୍ୟବର ବିଧାୟକ ଥିଲେ ମଞ୍ଜୁଳା ସ୍ୱାଇଁ ସେ ଆସିଥିଲେ, ଏବଂ ଆମେ ଅନ୍ୟ ଦଳ ଥିଲେ ମଧ୍ୟ ଯେହେତୁ ଆମର ସମ୍ପର୍କ ଥିଲା ଟୁଟୁ ମଳିକ ସାଙ୍ଗେ, ତାଙ୍କର ପ୍ରରୋଚନାରେ ଆମେ ବିଜୁ ଜନତା ଦଳ ସହଯୋଗ କରିଥିଲୁ। କିନ୍ତୁ 5 ବର୍ଷରେ ଯେଉଁଭଳି ଭାବେ ଆମକୁ ବେଖାତିରି କଲେ, ଆମକୁ ଯେଉଁଭଳି ଭାବେ ତଳିତଳ ହଇରାଣ କଲେ, ମାନେ ବିରୋଧୀ ଦଳଙ୍କର ଯେଉଁମାନେ ତାଙ୍କୁ ସହଯୋଗ କରିନଥିଲେ ତାଙ୍କ କଥା ଶୁଣିକି ଯେଉଁମାନେ ସହଯୋଗ କରିଥିଲେ ତାଙ୍କୁ ତଳିତଳନ୍ତ କଲେ, ତାକୁ ଧରି ଆଜି ବିଜୁ ପ୍ରେମୀ ଏବଂ ଟୁଟୁ ମଳିକ, ହରିକୃଷ୍ଣ ମଳିକଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କର ଗୋଟେ ବୈଠକ ବନ୍ଧୁମିଳନ ହୋଇଥିଲା। ସେ ବନ୍ଧୁମିଳନ ଆମେ ସମସ୍ତେ ଯୋଗ ଦେଇଥିଲୁ। ଗୋଟିଏ ନିଷ୍ପତ୍ତି ହେଲା ଯେ ବିଜୁ ଜନତା ଦଳ, ଆମେ ତ 2 ବର୍ଷ ତଳୁ ମା' ପୁଅ ହଟାଓ ଅଭିଯାନ ଆରମ୍ଭ କରିଛୁ, ବର୍ତ୍ତମାନ ସେଇଟା ଜାରି ରହିଛି। ଯଦି ମା' ପୁଅକୁ ପୁଣି ରିପିଟ୍ କରନ୍ତି ବିଜୁ ଜନତା ଦଳରେ, ତାହେଲେ ଏ ସଂଗଠନ ଆଜିର ଯେଉଁ ବନ୍ଧୁମିଳନ ହୋଇଥିଲା କୌଣସି ପରିସ୍ଥିତିରେ ତାଙ୍କୁ ସହଯୋଗ କରିବ ନାହିଁ। ଚାହେ ବିଜୁ ଜନତା ଦଳର ଦରକାର ବେଳେ ଛାଡ଼ିବା ପାଇଁ ପ୍ରସ୍ତୁତ ଆମେ, କିନ୍ତୁ ତାଙ୍କୁ ସହଯୋଗ କରିବା ପ୍ରସ୍ତୁତ ନାହିଁ। ତ ଏବେ ବର୍ତ୍ତମାନ ଯେଉଁ ଆସୁଛି ଟିକେଟ କଥା, ମାନେ ହାଇକମାଣ୍ଡଙ୍କ ପାଖରେ ଏ କଥାଟା ପହଞ୍ଚିଛି କି? ନିଶ୍ଚିତ ହାଇକମାଣ୍ଡ 2 ବର୍ଷରେ ଲଗାତାର ଭାବେ ହାଇକମାଣ୍ଡ ପହଞ୍ଚି, ଇଭେନ୍ 2 ଦିନ ତଳେ ମଧ୍ୟ ଯିଏ ଆମର ସାଂଗଠନିକ ସମ୍ପାଦକ ଅଛନ୍ତି, ବରିଷ୍ଠ ସମ୍ପାଦକ ପ୍ରଣବ ଆମର ମାନସ ମଙ୍ଗରାଜ, ତାଙ୍କୁ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରିଥିଲି, ସିଏ ତାଙ୍କୁ ମୋତେ ରେସ୍ପଣ୍ଡ କରୁଛନ୍ତି, ମେସେଜ ଦେଖିଛନ୍ତି, ତଥାପି ମୋତେ ବର୍ତ୍ତମାନ ସୁଦ୍ଧା କିଛି ଆସିନି। ଯଦି ଏଭଳିଆ ସିଏ ମନମୁଖୀ କାର୍ଯ୍ୟ କରନ୍ତି ବା ଆମକୁ ଅଣଦେଖା କରନ୍ତି ବା ଆମର ଯେଉଁ ଦାବି ଅଛି ତାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିକି ସିଏ ତାଙ୍କୁ ପୁଣି ରିପିଟ୍ କରନ୍ତି, ଯଦି ବା ରିପିଟ୍ କରନ୍ତି ଆମେ ତ ସହଯୋଗ କରିବା ଚାନ୍ସ ନାହିଁ, ଯଦି ବା ରିପିଟ୍ ନ କରିକିରି ଆମର ମତାମତ ନ ନେଇକିରି ମଧ୍ୟ କାହାକୁ ଯଦି ଟିକେଟ୍ ଦିଆଯାଏ, ତାହେଲେ ମଧ୍ୟ ଆମେ ତର୍ଜମା କରୁ, ସମର୍ଥନ କରିବୁ କି ନାହିଁ ଆମେ ତର୍ଜମା କରିବୁ। ନୂଆ ମୁହଁ ମଧ୍ୟ ସେ ନୂଆ ମୁହଁ ସେ ମୁହଁ ମୁହଁ ଭଳି ଥିବା ଦରକାର, ଯିଏ ବି ନୂଆ ମୁହଁ ହଉ, କିନ୍ତୁ ଏ ଯେଉଁ କର୍ମୀମାନେ ଆଶା ଆକାଂକ୍ଷା ପୂରଣ କଲା ଭଳି ଗୋଟେ ମୁହଁଟେ ହେଇଥିବା ଦରକାର, ସେଇଟାକୁ ତର୍ଜମା କରି ଆମେ ସହଯୋଗ କରିବୁନି ଆମେ ଚିନ୍ତା କରୁ। ବିଜେପି ଫାଇଦା ଉଠେଇବନି ତାର, ବିଜେପି ଆର ଫାଇଦା ଉଠେଇବନି, ବିଜେପି ଫାଇଦା ଉଠେଇବାର ଚାନ୍ସ ନାହିଁ। ଯଦି ସେମିତି ଭୁଲ କରିବେ ଦରକାର ବେଳେ ବିଜେପି କି ସାଧାରଣ କେଲ ଫାଇଦା ଉଠେଇବ, 2004 ଉଠେଇଥିଲା ସେ ଅବସ୍ଥା ହେଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ହେଇଥିଲା ନିହାତି, ଯେ ସଠିକ୍ ନେତୃତ୍ୱ ଦିଅ, ସଠିକ୍ ନେତୃତ୍ୱ ନ ଦେଲେ ଯିଏ ବି ଭୁଲ କରିଛି ସେ ଦଣ୍ଡ ଭୋଗିଛି, ସେଥିରେ ସନ୍ଦେହ ନାହିଁ, ଭଗବାନଙ୍କର ଏଇଟା ନିୟମ, ବିଜୁ ଜନତା ଦଳ ସେଥିରୁ ବାଦ ନାହିଁ। ଆସିକାରୁ ମନୋଜ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।